ନୟାଗଡ଼ ଦଶପଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରେ ରହିଛି କୁଆଁରିଆ ମୃଗବିହାର। ଏଠାରେ ହରିଣଙ୍କ ସହ କିଛି ସମୟ ବିତାଇଲେ ମନ ହୁଏ ପ୍ରଫୁଲ୍ଲିତ। କିନ୍ତୁ ଏହି ହରିଣଙ୍କ ମନରସା ଏବେ କ'ଣ ରହିଛି ତାହା କ'ଣ କିଏ ପଚାରି ବୁଝିଛି? ହରିଣଙ୍କ ସ୍ୱର୍ଗ କୁହାଯାଉଥିବା ଏହି ମୃଗବିହାରରେ ଏବେ ହରିଣଙ୍କ ବଂଶରକ୍ଷା ନେଇ ଚିନ୍ତା ବଢ଼ିଛି। ଖାଦ୍ୟ ଓ ସ୍ଥାନ ଅଭାବରୁ ତିନି ବର୍ଷ ହେବ ଏମାନଙ୍କ ବଂଶବୃଦ୍ଧି ରୋକିବା ପାଇଁ ପୁରୁଷ ଓ ମାଈ ମୃଗଙ୍କୁ ଅଲଗା ଅଲଗା ରଖାଯାଉଛି। ସୁଷମ ଖାଦ୍ୟ ପରିବର୍ତ୍ତେ ଦିଆଯାଉଛି ଡାଳପତ୍ର। ଦୀର୍ଘ ବର୍ଷ ଧରି ଅନୁଦାନ ରାଶି ବଢ଼ିନଥିବା ବେଳେ ବିଭାଗୀୟ ଅବହେଳା ଓ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ ଏହି ମୃଗ ବିହାରକୁ ସମସ୍ୟାରେ ପକାଇଛି। ଆମେ ଚାହୁଁଛୁ ଏହାର ଯଦି ଶ୍ରୀବୃଦ୍ଧି ହୋଇପାରନ୍ତା ତେବେ ଦଶପଲ୍ଲା କାହିଁକି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ଆସୁଛନ୍ତି ଦର୍ଶକ ପର୍ଯ୍ୟଟକ, ତେବେ ଏହାକୁ ଆଉ ଗୋଟିଏ ମାନେ ପର୍ଯ୍ୟଟନସ୍ଥଳ ଭାବରେ, କୁଆଁରିଆର ଅନ୍ୟତମ ପର୍ଯ୍ୟଟନସ୍ଥଳ ଭାବରେ କୁଆଁରିଆ ମୃଗବିହାରକୁ ବୁଲିକି ଅନୁଭବ କରିକି ସେ ପ୍ରାକୃତିକ ସମ୍ପଦ ଭିତରେ ଥିବା ଏ ମୃଗବିହାରକୁ ଦେଖିବାର ସୁଯୋଗ ପାଆନ୍ତେ। ମୃଗଙ୍କ ସୁରକ୍ଷା ସାଙ୍ଗକୁ ବଂଶବୃଦ୍ଧି ଲାଗି ସେଣ୍ଟ୍ରାଲ ଜୁ ଅଥରିଟି ଅଫ୍ ଇଣ୍ଡିଆ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ 1985 ଦଶପଲ୍ଲା କୁଆଁରିଆଠାରେ 5.5 ଏକର ଜାଗାରେ ପ୍ରତିଷ୍ଠା ହୋଇଥିଲା ଏହି ମୃଗ ବିହାର। କିନ୍ତୁ ଆଜି ଯାଏଁ ଏହାର ସମ୍ପ୍ରସାରଣ ହୋଇନଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ୱତନ୍ତ୍ର ଅନୁଦାନ ମଧ୍ୟ ପ୍ରଦାନ କରାଯାଇନାହିଁ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା। ଅଣ୍ଡିଆ ହରଣକୁ ଅଲଗା, ମାଈ ହରଣକୁ ଅଲଗା ରଖିଛନ୍ତି, କାହିଁକି ନା ବଂଶବୃଦ୍ଧି ହେଲେ ଜାଗା ଆୟତନ କମ୍ ଦୃଷ୍ଟିରୁ ଆମେ ତାଙ୍କୁ ରଖିପାରିବୁ ନାହିଁ। ଇଏ କ'ଣ ଗୋଟେ ନୀତି ସୃଷ୍ଟିର ନିୟମ? ଜାଗା ଅଭାବ ପାଇଁ ତମେ ତାଙ୍କୁ ଅଲଗା ଅଲଗା କରି ରଖିବ, ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରି ରଖିବ? ଆମର ଦାବି ହେଉଛି ଯେ ତା'ର ପରିସୀମା, ତା'ର ପରିସର ବୃଦ୍ଧି କରାଯାଉ, ଜାଗା ସେଥିପାଇଁ ସ୍ୱତନ୍ତ୍ର ଭାବରେ ବୃଦ୍ଧି କରାଯାଉ ଏବଂ ତାଙ୍କୁ ଯେଉଁଭଳି ଭାବରେ ତାଙ୍କର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରିବା କଥା କରାଯାଉ ଏବଂ ଖାଦ୍ୟପେୟ ତାଙ୍କୁ ଠିକ୍ ଭାବରେ ଦିଆଯାଉ। ଆମର ଟୋଟାଲ ବର୍ତ୍ତମାନ ଜାଗା 6 ଏକର ଅଛି ଏଇ ଜାଗାଟାରେ, ଆଉ ଜାଗା ଟିକେ ସର୍ଟ ପଡ଼ୁଛି, କିନ୍ତୁ ଡିଏଫ୍ ସାର୍ ହେରିକେ ସମସ୍ତେ ଆସିକି ଦେଖା କରିକି ଯାଇଛନ୍ତି, କହିଛନ୍ତି ଯେ ଜାଗାଟା ଟିକେ ବଢ଼ା ହେବ ବୋଲି ପ୍ରସ୍ତାବ ଦେଇଛନ୍ତି। ମପାମପି ବି ହେଇଛି ଜାଗା, ସେଇ ପ୍ରପୋଜାଲ ଚାଲିଛି ବର୍ତ୍ତମାନ। ନୟାଗଡ଼ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ପାଣିଗୋଛା ପୂର୍ବ ବନାଞ୍ଚଳରେ ଥିବା ଏହି ମୃଗବିହାର ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। କିନ୍ତୁ ଏହି ମୃଗବିହାର ପ୍ରତି ସରକାରଙ୍କ ଏଭଳି ଚରମ ଅବହେଳା ଚିନ୍ତା ବଢ଼ାଇଛି। ନୟାଗଡ଼ରୁ ଭିଡିଓ ଜର୍ନାଲିଷ୍ଟ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।